ଜଣେ ବୌଦ୍ଧ ସନ୍ନ୍ୟାସୀ ତାଙ୍କ ଶିଷ୍ୟମାନଙ୍କ ସହ ଗୋଟିଏ ନଗରକୁ ଯାଇଥିଲେ। ସେ ବୌଦ୍ଧ ସନ୍ନ୍ୟାସୀ ବହୁତ ପ୍ରସିଦ୍ଧ ଗୁରୁ ଥିଲେ। ସେହି ନଗରରେ ଲୋକମାନଙ୍କୁ ସନ୍ନ୍ୟାସୀ ଧ୍ୟାନ ବିଷୟରେ ଉପଦେଶ ଦେଉଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ତୀର୍ଥଯାତ୍ରାରୁ ଫେରୁଥିଲେ। ଏହି ସନ୍ନ୍ୟାସୀଙ୍କ ଉପଦେଶ ଶୁଣି ସେ ଅତ୍ୟନ୍ତ ମୁଗ୍ଧ ହୋଇଗଲେ। ସନ୍ନ୍ୟାସୀଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, "ଗୁରୁଦେବ, ମୁଁ ଆପଣଙ୍କ ଉପଦେଶ ଶୁଣି ପ୍ରଭାବିତ ହେଲି। ଗୁରୁଦେବ, କୃପା କରି ଗୋଟିଏ ଥର ମୋ ଗୃହକୁ ଭୋଜନ ଗ୍ରହଣ କରିବା ପାଇଁ ଆସନ୍ତୁ। ମୁଁ ଆପଣଙ୍କୁ ସାଦରେ ଆମନ୍ତ୍ରଣ କରୁଛି।" ଏହା ଶୁଣି ଗୁରୁଜୀ ତାଙ୍କର ଆମନ୍ତ୍ରଣକୁ ସ୍ୱୀକାର କଲେ ଏବଂ କହିଲେ, "ନିଶ୍ଚିତ ଯିବୁ।" ଏହା ଶୁଣି ଲୋକଟି ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ଗୁରୁଙ୍କୁ ନିଜ ଗୃହର ଠିକଣା ଦେଲେ। ନିଜ ଗୃହକୁ ପ୍ରସ୍ଥାନ କଲେ। ଅନେକ ଦିନ ପ୍ରତୀକ୍ଷା ପରେ ସନ୍ନ୍ୟାସୀ ତାଙ୍କ ଗୃହକୁ ଆଗମନ କଲେ। ତାଙ୍କୁ ଦେଖି ଲୋକଟି ଅତ୍ୟନ୍ତ ଖୁସି ଓ ଆଗ୍ରହର ସହିତ ତାଙ୍କୁ ସ୍ୱାଗତ କଲେ। କିଛି ସମୟ ପଶ୍ଚାତ୍ ସେ ଗୁରୁଙ୍କୁ କିଛି ଉପଦେଶ ଦେବା ପାଇଁ ଅନୁରୋଧ କଲେ। ଗୁରୁ ଉପଦେଶ ଦେଲେ। ବ୍ୟକ୍ତି ନିଜର ପରିବାରର ସଦସ୍ୟଙ୍କ ସହିତ ଧ୍ୟାନପୂର୍ବକ ଉପଦେଶ ଶୁଣୁଥିଲେ। କିଛି ସମୟ ପରେ ସମସ୍ତେ ଭୋଜନ କରିବାକୁ ଗଲେ। ଭୋଜନ ସମାପ୍ତ କରି ଉଠିବା ସମୟରେ ଝଟକା ଲାଗିବା ପରି ଅନୁଭବ ହେଲା। ସେ ଝଟକା ଭୂମିକମ୍ପର ଥିଲା। ସମସ୍ତେ ଇତସ୍ତତଃ ଦୌଡ଼ିବାକୁ ଲାଗିଲେ। ସମସ୍ତ ଲୋକ ଦୌଡ଼ି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଗଲେ। ସେହି ବ୍ୟକ୍ତି ମଧ୍ୟ ଦୌଡ଼ି ସେ ସ୍ଥାନରେ ଉପସ୍ଥିତ ହେଲେ। ଭୂମିକମ୍ପ ସମାପ୍ତ ପରେ ତାଙ୍କୁ ଗୁରୁଙ୍କ ଧ୍ୟାନ ଆସିଲା। ସେ ସେଠାରେ ଗୁରୁଙ୍କୁ ଖୋଜିବାରେ ଲାଗିଲେ, କିନ୍ତୁ ଗୁରୁ ସେଠାରେ ନଥିଲେ। ସେ ଚିନ୍ତିତ ହୋଇଗଲେ। ସେ ବହୁତ ଖୋଜିବା ପରେ ମଧ୍ୟ ଗୁରୁ ତାଙ୍କୁ ମିଳିଲେ ନାହିଁ। ସେ ଅତ୍ୟନ୍ତ ଡରିଗଲେ। ତାଙ୍କର ଆଶଙ୍କା ଥିଲା, ଗୁରୁଙ୍କ ସହ କିଛି ଅଘଟଣ ଘଟିଯାଇ ନାହିଁ ତ? ସେ ନିଜ ଗୃହକୁ ଦୌଡ଼ିବାରେ ଲାଗିଲେ। ଗୁରୁ ସେଠାରେ ତ ନାହାନ୍ତି। ସେ ଯାଇ ଦେଖନ୍ତି, ଗୁରୁ ସେହି ଭୋଜନ କରୁଥିବା ସ୍ଥାନରେ ଧ୍ୟାନମଗ୍ନ ଥିଲେ। ତାଙ୍କୁ ଦେଖି ପ୍ରତୀତ ହେଉଥିଲା, ଯେପରି ବୁଦ୍ଧଙ୍କର ଶାନ୍ତିରେ ଭରି ରହିଥିବା ଜୀବନ୍ତ ପ୍ରତିମା। ଭୂକମ୍ପର ଡରରେ ଯେତେବେଳେ ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଦୌଡୁଥିଲେ, ଗୁରୁ କିଛି ଚିନ୍ତା ନ କରି ସେହି ସ୍ଥାନରେ ଧ୍ୟାନରେ ବସି ରହିଲେ। ଗୁରୁ ସେ ପରିସ୍ଥିତିକୁ ଦେଖି ବିଚଳିତ ହେଲେ ନାହିଁ। ସ୍ଥିର ଭାବରେ ସେଠାରେ ସେପରି ବସି ରହିଥାନ୍ତି। ବ୍ୟକ୍ତି ଜଣକ ଘରକୁ ଆସିବା ପରେ ଗୁରୁଙ୍କୁ ସେହି ସ୍ଥାନରେ ଦେଖି ଆଚମ୍ବିତ ହୋଇଗଲେ। ସେ ଯାଇ ଗୁରୁଙ୍କ ନିକଟରେ ବସିଗଲେ। କିଛି ସମୟ ପଶ୍ଚାତ୍ ଗୁରୁ ନିଜର ଆଖି ଖୋଲିଲେ ଓ ସେ ବ୍ୟକ୍ତିଙ୍କୁ ପଚାରିଲେ, "ତୁମେ ଆସିଗଲ?" ବ୍ୟକ୍ତି କହିଲେ, "ଗୁରୁଦେବ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରଥମେ ତୁମେ ନିଶ୍ୱାସ ନେଇ ନିଅ, ଶାନ୍ତ ହୁଅ।" ବ୍ୟକ୍ତି ଜଣକ ଅତ୍ୟନ୍ତ ବିଚଳିତ ଥିଲା ବୋଲି ପ୍ରତୀତ ହେଉଥିଲେ। ତେଣୁ ଗୁରୁ ତାଙ୍କୁ ଏହିପରି କହିଲେ। ବ୍ୟକ୍ତି କହିଲେ, "ଗୁରୁଦେବ, ଆମେ ସମସ୍ତେ ଭୂକମ୍ପର ଝଟକାରେ ବିଚଳିତ ହୋଇ ନିଜ ଜୀବନ ବଞ୍ଚାଇବା ପାଇଁ ଇତସ୍ତତଃ ଦୌଡୁଥିଲୁ, କିନ୍ତୁ ଆପଣ ବିନା କିଛି ଚିନ୍ତା କରି ଏଠାରେ ଧ୍ୟାନରେ ବସି ରହିଥିଲେ। ଏହା କିପରି ସମ୍ଭବ ଗୁରୁଦେବ? ଆପଣଙ୍କୁ ଏ ପରିସ୍ଥିତି ଦେଖି ଡର ଲାଗିଲା ନାହିଁ? ଆପଣଙ୍କୁ ଆପଣଙ୍କ ଜୀବନର ଚିନ୍ତା ନଥିଲା?" ଏହା ଶୁଣି ଗୁରୁ ଉତ୍ତର ଦେଲେ, "କିଏ କହିଲା ମୁଁ ଦୌଡୁନଥିଲି? ମୁଁ ତ ଦୌଡୁଥିଲି, କିନ୍ତୁ ତୁମେ ବାହାରକୁ ଦୌଡୁଥିଲ, ମୁଁ ଭିତରକୁ ଦୌଡୁଥିଲି। ତୁମକୁ ବାହାରେ ସୁରକ୍ଷିତ ଅନୁଭବ ହେଲା ଏବଂ ମୋତେ ଭିତରେ ସୁରକ୍ଷିତ ମନେ ହେଉଥିଲା। ତୁମ ଦୃଷ୍ଟିରେ ତାହା ଠିକ୍ ଥିଲା, କିନ୍ତୁ ମୋ ଦୃଷ୍ଟିରେ ଦେଖିଲେ ଏହା ସମ୍ପୂର୍ଣ୍ଣ ବ୍ୟର୍ଥ ପ୍ରୟାସ ଥିଲା।" ଏହା ଶୁଣି ବ୍ୟକ୍ତି କିଛି ବୁଝିପାରିଲେ ନାହିଁ। ଆଚମ୍ବିତ ଦୃଷ୍ଟିରେ ଗୁରୁଙ୍କୁ ଚାହିଁ ରହିଲେ ଓ ପ୍ରଶ୍ନ କଲେ, "ଗୁରୁଦେବ, ମୁଁ କିଛି ବୁଝିପାରିଲି ନାହିଁ। କୃପା କରି ମୋର ମାର୍ଗଦର୍ଶନ କରନ୍ତୁ।" ଗୁରୁ ଉତ୍ତର ଦେଲେ, "ଯେତେବେଳେ ଭୂମିକମ୍ପ ହେଲା, ଏହା ସମସ୍ତ ସ୍ଥାନରେ ହେଲା। ବାହାରେ ହେଲା, ଭିତରେ ହେଲା। ଯାହାକୁ ଯେଉଁ ସ୍ଥାନ ସୁରକ୍ଷିତ ମନେ ହେଲା, ସେମାନେ ସେହି ସ୍ଥାନକୁ ଦୌଡ଼ିଲେ। ମୁଁ ମଧ୍ୟ ଦୌଡ଼ିଲି। ମୋତେ ବାହାରକୁ ଦୌଡ଼ିବା ଅପେକ୍ଷା ଭିତରକୁ ଦୌଡ଼ିବା ସୁରକ୍ଷିତ ମନେ ହେଲା। ଏହା ମୋତେ ସବୁଠାରୁ ସୁରକ୍ଷିତ ସ୍ଥାନ ମନେ ହେଲା।" ଏହା ଶୁଣି ସେ ବ୍ୟକ୍ତି ପ୍ରଶ୍ନ କଲେ, "ଗୁରୁଦେବ, କିପରି ମନୁଷ୍ୟ ନିଜ ଭିତରେ ସୁରକ୍ଷିତ ହୋଇପାରିବ?" ଏହା ଶୁଣି ଗୁରୁ କହିଲେ, "ମୋ ମନ ଭିତରେ ମୋତେ ଏମିତି ଏକ ସୁରକ୍ଷିତ ସ୍ଥାନ ଜଣାଅଛି, ଯେଉଁ ସ୍ଥାନକୁ କୌଣସି ଭୂମିକମ୍ପ ସ୍ପର୍ଶ କରିପାରିବ ନାହିଁ। ସେହି ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ। ଏବେ ତୁମେ ମୋତେ ପଚାରୁଥିଲ, ମୁଁ ଡରିଲି କି ନାହିଁ। ସତ୍ୟତା ଏହା କି ମୁଁ ଖୁବ୍ ଜୋରରେ ଦୌଡୁଥିଲି, କିନ୍ତୁ ତାହା ତୁମକୁ ଦେଖାଗଲା ନାହିଁ, କାହିଁକି ନା ତୁମର ଓ ମୋର ଦୌଡ଼ିବା ମଧ୍ୟରେ ଅନ୍ତର ଥିଲା। ତୁମେ ବାହାରକୁ ଦୌଡୁଥିଲ, ମୁଁ ଭିତରକୁ ଦୌଡୁଥିଲି। ମୁଁ ଡରି ଯାଇଥିଲି କି ମୁଁ ଏ ଭୂମିକମ୍ପରେ ମରିଯିବି। ଯେଉଁପରି ତୁମେ ବାହାରକୁ ଦୌଡ଼ିବାରେ ଡରି ଯାଇଥିଲ କି ତୁମେ ଗୋଟିଏ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ପୂର୍ବରୁ ମରିଯାଇପାର, ତୁମ ଘରର କାନ୍ଥ, ତୁମ ଘର ବାହାରର କୌଣସି ବୃକ୍ଷ ତୁମ ଉପରେ ପଡ଼ିଯାଇପାରେ, ସେହିପରି ମୁଁ ଚିନ୍ତା କରୁଥିଲି, ମୋର ଧ୍ୟାନରେ ପହଞ୍ଚିବା ପୂର୍ବରୁ ଏ ଘର ଯେପରି ମୋ ଉପରେ ପଡ଼ି ନଯାଏ। ମୁଁ ମୋର ଧ୍ୟାନରେ ମଗ୍ନ ହେବା ପରେ ମୋ ଭିତରେ ଥିବା ସମସ୍ତ ଡର ଦୂର ହୋଇଗଲା। ଧ୍ୟାନ ଅବସ୍ଥାରେ ମୋତେ ଅନୁଭବ ହେଲା, ଆଜି ନହେଲେ କାଲି ସମସ୍ତେ ମୃତ୍ୟୁକୁ ପ୍ରାପ୍ତ ହେବା। ମୃତ୍ୟୁ ଯେତେବେଳେ ଆସିବ, ମୋ ଶରୀର କେବଳ ମରିଯିବ, ଆତ୍ମା ତ ଅମର। ମୋର ମନ ଯେତେବେଳେ ଧ୍ୟାନରେ ମଗ୍ନ ଥିଲା, ମୁଁ ମୋର ସମ୍ପୂର୍ଣ୍ଣ ଜୀବନ ଧ୍ୟାନରେ ବଞ୍ଚିଛି ଏବଂ ଧ୍ୟାନ ସମୟରେ ମୃତ୍ୟୁକୁ ପ୍ରାପ୍ତ କରିବାକୁ ଚାହୁଁଛି। ମୁଁ ଯେତେବେଳେ ସେହି ଅବସ୍ଥାରେ ପହଞ୍ଚିଗଲି, ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଗଲି। ଏବେ ମୋତେ କୌଣସି ଡର ଓ ଭୟ ନାହିଁ। ମୁଁ ସମ୍ପୂର୍ଣ୍ଣ ଶାନ୍ତ ଥିଲି। ସେହି ଅବସ୍ଥାକୁ ପ୍ରାପ୍ତ କରି ମୁଁ ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଥିଲି। ମନୁଷ୍ୟକୁ ଏହି କଥା ବୁଝିଯିବା ଉଚିତ, ଆଜି ନହେଲେ କାଲି ଆମକୁ ମୃତ୍ୟୁ ପ୍ରାପ୍ତ ହେବ। ଆମେ କାହିଁକି ମୃତ୍ୟୁକୁ ଡରିବା? ଯିଏ ଏ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛି, ସେ ତ ମରିବ ନିଶ୍ଚିତ। ଏହା ଅଭିଶାପ ନୁହେଁ, ମନୁଷ୍ୟ ଜୀବନର ଏକ ନିରାଟ ସତ୍ୟ। ଏହି ସତ୍ୟକୁ ଯେ ଗ୍ରହଣ କରିନେଲା, ତା ଜୀବନରେ ଭୟ ଓ ଚିନ୍ତାରୁ ମୁକ୍ତ ହୋଇଗଲା। ତା ଜୀବନରେ ଭୟ ଓ ଚିନ୍ତା ଦୂରେଇ ଯିବ। ଯେବେ ମନୁଷ୍ୟ ଜନ୍ମ ନିଏ, ତା ଜୀବନର ଅତିବାହିତ ପ୍ରତ୍ୟେକ ଦିନ ତାକୁ ତାର ମୃତ୍ୟୁର ନିକଟତର କରିଥାଏ। ଯେଉଁପରି ସୂର୍ଯ୍ୟ ଉଦୟ ଓ ଅସ୍ତ ହୋଇଥାନ୍ତି, ସେହିପରି ମନୁଷ୍ୟର ଜୀବନ ଚକ୍ର ଘୁରି ଚାଲିଥାଏ। ମନୁଷ୍ୟ ଜନ୍ମ ହୋଇଛି ମାନେ ମୃତ୍ୟୁ ତ ନିଶ୍ଚିତ ଆସିବ। ତେଣୁ ମୃତ୍ୟୁକୁ ଡରିବା କାହିଁକି? ଯେତେଦିନ ଆମେ ଏ ପୃଥିବୀରେ ରହିଛେ, ସତ୍କର୍ମ ଓ ସତ୍ମାର୍ଗରେ ନିଜ ଜୀବନକୁ ପରିଚାଳିତ କରିବା। ସବୁବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସି ଓ ଶାନ୍ତିରେ ବଞ୍ଚି ଚାଲନ୍ତୁ। କିଏ କହିବ କେଉଁ ମୁହୂର୍ତ୍ତ ଆମ ଜୀବନର ଶେଷ ମୁହୂର୍ତ୍ତ ହୋଇପାରେ? ଆମେ ନିଜେ ମଧ୍ୟ ତାହା ଜାଣିନାହିଁ। ଗୋଟିଏ ଥର ଏ ପୃଥିବୀରୁ ଯିବା ପରେ ଫେରିବା ଅସମ୍ଭବ। ଜୀବନକୁ ସର୍ବଦା ଖୁସିରେ ବଞ୍ଚିଲେ ଜୀବନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କୁ ଆନନ୍ଦଦାୟକ ମନେ ହେବ। ମୁଁ ଆପଣଙ୍କୁ ଏପରି ଔଷଧ ବିଷୟରେ କହୁଛି, ଯେଉଁ ଔଷଧ ପାଇଁ ଆପଣଙ୍କୁ ଟଙ୍କା ଦରକାର ପଡ଼ିବ ନାହିଁ। ଏହା ଆପଣଙ୍କ ମନ ଓ ଶରୀରକୁ ଏକ ଅପୂର୍ବ ଶାନ୍ତି ଓ ଆନନ୍ଦ ପ୍ରଦାନ କରିବ। ଏହି ଧ୍ୟାନ ରୂପକ ଔଷଧକୁ ଖାଆନ୍ତୁ ଏବଂ ଖୁସିରେ ଜୀବନ ଅତିବାହିତ କରନ୍ତୁ। କାହାକୁ ଅପେକ୍ଷା କରନ୍ତୁ ନାହିଁ। ଯେତେବେଳେ ସମୟ ମିଳୁଛି, ଧ୍ୟାନ ରୂପକ ଔଷଧକୁ ପାନ କରି ନିଜ ଶରୀର ଓ ମନକୁ ଶାନ୍ତ ରଖନ୍ତୁ। ସ୍ୱୟଂକୁ ଚିହ୍ନନ୍ତୁ। ଧ୍ୟାନ କରିବା ପାଇଁ କୌଣସି ଭୂମିକମ୍ପର ଆବଶ୍ୟକତା ନାହିଁ, ବରଂ ନିଜର ସମୟର ସଦୁପଯୋଗ କରି ନିଜ ଜୀବନକୁ ଧ୍ୟାନମଗ୍ନ କରାଅ। ନିଜ ଜୀବନକୁ ଆନନ୍ଦ ଓ ଶାନ୍ତିରେ ଭରିଦିଅ। ଧ୍ୟାନର ଶକ୍ତି ଅନ୍ୟ କୌଣସି ବସ୍ତୁ ପ୍ରାପ୍ତ ପରେ ମଧ୍ୟ ମିଳିନଥାଏ। ଆପଣଙ୍କ ମନରେ ରହିଯାଇଥିବା କଥା ମଲା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ମନରେ ରହିଥାଏ। ଆପଣ ଜୀବନ ସାରା ଯଦି ଚିନ୍ତା କରୁଛନ୍ତି ଆପଣଙ୍କ ସଞ୍ଚିତ ଧନ କିପରି ଓ କିଏ ଉପଭୋଗ କରିବ, ଆପଣ ଅନ୍ତିମ ସମୟରେ ମଧ୍ୟ ଏହାକୁ ନେଇ ଚିନ୍ତିତ ରହିବେ। ଆମେ ସାରା ଜୀବନ ଯେଉଁ କାର୍ଯ୍ୟ କରୁ, ଆମ ମୃତ୍ୟୁ ପୂର୍ବରୁ ସମସ୍ତ ଜୀବନରେ କରିଥିବା କର୍ମର ଛବି ଆମ ଆଖି ସାମ୍ନାରେ ଥାଏ। ତେଣୁ ଜୀବନକୁ ସଠିକ ମାର୍ଗରେ ଅତିବାହିତ କରନ୍ତୁ ଓ ଧ୍ୟାନ କରନ୍ତୁ, ଯେପରି ମୃତ୍ୟୁ ପୂର୍ବରୁ ସେ ଛବିକୁ ଦେଖି ଆପଣ ଆନନ୍ଦ ଓ ଉଲ୍ଲାସରେ ଆପଣଙ୍କ ମନ ଭରିଯାଏ। ସେ ଧ୍ୟାନର ଆନନ୍ଦ ଓ ଶାନ୍ତିକୁ ନିଜ ଭିତରେ ଅନୁଭବ କରନ୍ତୁ। ଏହା ବାହାରେ ମିଳେ ନାହିଁ, ଏହା ନିଜ ଭିତରେ ହିଁ ରହିଛି। ତେଣୁ ଆଜିଠାରୁ ଧ୍ୟାନ କରିବା ଆରମ୍ଭ କରନ୍ତୁ ଓ ନିଜର ମନ ଓ ହୃଦୟକୁ ଆନନ୍ଦ ଓ ଶାନ୍ତିରେ ଭରି ଦିଅନ୍ତୁ।